ଆମେ ସ୍ୱାଧୀନତା ସଂଗ୍ରାମ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, କିନ୍ତୁ ଆଜି ଭିନ୍ନ ଚର୍ଚ୍ଚା ହେଉଛି ଯେ କାହିଁକି ଆପଣ ପ୍ରତିଷ୍ଠା ଦିବସ ପୁରୀ କାର୍ଯ୍ୟକ୍ରମକୁ ଗଲେନି, ଭିନ୍ନ ଚର୍ଚ୍ଚା ହେଉଛି। ସାର୍ ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର ମା ମାଉସୀ ମାନଙ୍କର ଆଶୀର୍ବାଦ ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ଆହ୍ୱାନ ଦଳ ପାଇଁ ଦଳର ଭୋଟର ମତ ବି ଅପରାଜିତ 24ରେ କ'ଣ ଆଗାମୀ ଦିନ କାହିଁ ସେ 2014 ମସିହାରୁ 2019ରେ ତ 4 ଲକ୍ଷ ଭୋଟ ପାଇଛି, ତେଣୁ ସାର୍ 2023 ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣ ଭାବୁଛନ୍ତି? 24 କହିଲେ ସାର୍ ହଠାତ୍ ଭର୍ତ୍ତରୀ ମହତା ବିଜେଡି ପାଖରୁ ଦୂରେଇ ଯାଉଛନ୍ତି, ଚଷମା ପିନ୍ଧୁଛନ୍ତି, ଆଖି ଆଗରେ ପ୍ରତିଷ୍ଠା ଦିବସରେ ଆପଣଙ୍କୁ ନେଇ ଚର୍ଚ୍ଚା ଯୋଉ କଥା ସାର୍ ଆଗକୁ କହିବେ ଆପଣ କେବେ କାହା ସହିତ ଦେଖା କରାଯାଉଛି? ସାର୍ ନାହିଁ,